ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଧୀନ ଚିତ୍ରଡ଼ା ସ୍ଥିତ ବ୍ଲକ କାର୍ଯ୍ୟାଳୟ ପରିସରରେ ଆଜି ସୁଭଦ୍ରା ରଥର ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୋରଡ଼ା ବିଡ଼ିଓ ଆଣାକର ନାୟକ, ବ୍ଲକ ଉପାଧ୍ୟକ୍ଷା ଜେମାମଣି ମହାନ୍ତ, ସିଡିପିଓ ବିଟୁ ଟୁଟୁ, ଏଇ ମୋତିଲାଲ ତୁଙ୍ଗ ପତାକା ଦେଖାଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ସୁଭଦ୍ରା ଯୋଜନାର ଯୋଗ୍ୟତା ମାନଦଣ୍ଡ, ଦରଖାସ୍ତ ଆବେଦନ ପ୍ରକ୍ରିୟା କେଉଁଠି ଓ କେମିତି କରିବେ ସେ ବାବଦରେ ଉପସ୍ଥିତ ମହିଳାମାନଙ୍କୁ ଅବଗତ କରାଇଥିଲେ ଏବଂ ଉକ୍ତ ରଥ ବ୍ଲକର 20 ପଞ୍ଚାୟତକୁ ପରିକ୍ରମା କରି ଲୋକଙ୍କୁ ସଚେତନ କରାଇବା ବୋଲି କହିଥିଲେ। ତେବେ ରଥ ଆଜି ହଳଦୀପାଳ ଘୋଳମୁହାଁ ପଞ୍ଚାୟତ ପରିକ୍ରମା କରିଛି। ପିଓ ପ୍ରସନ୍ନ ମହାନ୍ତ, ବିଆର୍ସି ମଧୁସୂଦନ ଜେନା, ଚିତ୍ରଡ଼ା ମଣ୍ଡଳ ବିଜେପି ସଭାପତି ପ୍ରକାଶ ଚନ୍ଦ୍ର ମହାନ୍ତ, ସାଧାରଣ ସମ୍ପାଦକ ହୃଷିକେଶ ମହାନ୍ତ, ଚିତ୍ରଡ଼ା ମଣ୍ଡପ ବିଜେପି ଯୁବ ସଭାପତି ଛତିଶ ଚନ୍ଦ୍ର ମହାନ୍ତ, ଜିଲ୍ଲା ଯୁବ ମୋର୍ଚ୍ଚା ସହ ସମ୍ପାଦକ ସତ୍ୟକାନ୍ତ ବେହୁରା, ଅଙ୍ଗନବାଡ଼ି କର୍ମୀ ଏବଂ ଅଞ୍ଚଳବାସୀ ପ୍ରମୁଖ ଉପସ୍ଥିତ ଥିଲେ। ମୋରଡ଼ାରୁ ସତ୍ୟକାନ୍ତ ବେହୁରାଙ୍କ ରିପୋର୍ଟ, ଏ1 ଓଡ଼ିଶା।